ନମସ୍କାର ଦର୍ଶକ ବନ୍ଧୁ, ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ପୃଥିବୀ, ଯେଉଁଠି ଆମେ ବାସ କରନ୍ତି, ଆମ ସୌରଜଗତରେ ଥିବା ଆଠଟି ଗ୍ରହ ମଧ୍ୟରୁ ପୃଥିବୀ ହିଁ ଏକମାତ୍ର ଗ୍ରହ ଯେଉଁଠି ଜୀବଜଗତର ସୃଷ୍ଟି ସମ୍ଭବ ହୋଇପାରିଛି। ଆସନ୍ତୁ ଆଜି ଜାଣିବା ସେହି ପୃଥିବୀର ସୃଷ୍ଟି ଉପରେ କିଛି ରୋଚକ ତଥ୍ୟ। ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଡାର୍କନେସ୍ ୱାର୍ଲଡ଼। ପୃଥିବୀ ସୃଷ୍ଟିର କାହାଣୀ ଆଜି ବି ରହସ୍ୟମୟ। ଏହାର ସୃଷ୍ଟି ସମ୍ବନ୍ଧରେ ବହୁ ବୈଜ୍ଞାନିକ ଓ ବିଦ୍ୱାନମାନେ ନିଜ ନିଜର ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଆମ ଦେଶର ପୁରାଣ ଗୁଡ଼ିକରେ ମଧ୍ୟ ଏହାର ସୃଷ୍ଟିକୁ ନେଇ ଅନେକ ତଥ୍ୟ ରହିଛି। ସର୍ବୋପରି କହିବାକୁ ଗଲେ ପୃଥିବୀର ସୃଷ୍ଟିକୁ ନେଇ କୌଣସି ନିର୍ଦ୍ଦିଷ୍ଟ ସତ୍ୟତା ନାହିଁ। ତଥାପି ଯେଉଁ ତଥ୍ୟଟି ବୈଜ୍ଞାନିକମାନଙ୍କ ଦ୍ୱାରା ଆଦୃତ ହୋଇଛି, ତାହା ହେଲା ଆଜକୁ ପ୍ରାୟ 400 କୋଟି ବର୍ଷ ପୂର୍ବେ ଏକ ବଡ଼ ଧରଣର ଉଲ୍କାପିଣ୍ଡ ସୂର୍ଯ୍ୟ ସହ ଧକ୍କା ଲାଗିବା ଫଳରେ ଏକ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣ ଯୋଗୁଁ ସୂର୍ଯ୍ୟର ଖଣ୍ଡ ବିଖଣ୍ଡିତ ଅଂଶ ଏହାଠାରୁ ଅଲଗା ହୋଇ ଏହାରି ଚାରିପଟେ ଘୂରିବାକୁ ଲାଗିଲେ। ସେହି ଖଣ୍ଡ ବିଖଣ୍ଡିତ ଅଂଶ ଗୁଡ଼ିକ କ୍ରମେ ଥଣ୍ଡା ହୋଇ ଗ୍ରହ ଓ ଉପଗ୍ରହ ରୂପ ନେଲେ। ସେହି ଗ୍ରହମାନଙ୍କ ମଧ୍ୟରୁ ଆମ ପୃଥିବୀ ହେଉଛି ଗୋଟେ। ଅନ୍ୟ କେତେକ ବୈଜ୍ଞାନିକମାନଙ୍କ ମତରେ ମାଧ୍ୟାକର୍ଷଣ ପ୍ରଭାବରେ ବାୟୁ ଓ ଧୂଳିକଣା, ଯାହାକି ବାଦଲ ରୂପରେ ଥିଲେ, ସେଗୁଡ଼ିକ ଆକାଶରେ ଏକତ୍ରିତ ହୋଇ ଘୂରିବାକୁ ଲାଗିଲେ। ଏହାର ଗତି ବଢ଼ିବା ସହିତ ତାପମାତ୍ରା ମଧ୍ୟ ବଢ଼ିବାକୁ ଲାଗିଲା। ଏହାର ତାପମାତ୍ରା ଏତେ ବଢ଼ିଗଲା ଯେ ଏହା ଏକ ନକ୍ଷତ୍ର ରୂପ ନେଲା। ସେହି ନକ୍ଷତ୍ରଟି ହେଉଛି ସୂର୍ଯ୍ୟ। ମହାକାଶରେ ଆଜି ସୂର୍ଯ୍ୟ ଭଳି ଅନେକ ନକ୍ଷତ୍ର ରହିଛି। ଏହି ସୂର୍ଯ୍ୟ ବାଦଲରେ ଥିବା 99.9% ଭାଗ ବାୟୁ ଓ ଧୂଳିକୁ ନିଜ ମଧ୍ୟରେ ସାମିଲ କରିନେଲା। ଆଉ ଯେଉଁ ସବୁ ବାୟୁ ଓ ଧୂଳିକଣା ବଳକା ରହିଗଲା, ତାହା ସୂର୍ଯ୍ୟ ଚାରିପଟେ ଏକତ୍ରିତ ହୋଇ ଘୂରିବାକୁ ଲାଗିଲେ। ସୂର୍ଯ୍ୟର ଗୁରୁତ୍ୱାକର୍ଷଣ ଶକ୍ତି ଯୋଗୁଁ ସବୁବେଳେ ବିସ୍ଫୋରଣ ଘଟି ଏହାର ଖଣ୍ଡ ବିଖଣ୍ଡିତ ଅଂଶରୁ ଗ୍ରହ ଓ ଉପଗ୍ରହ ରଚନା ହେଲା। ତାରି ଭିତରୁ ଆମ ପୃଥିବୀ ହେଉଛି ଅନ୍ୟତମ। ସୃଷ୍ଟି ସମୟରେ ପୃଥିବୀର ତାପମାତ୍ରା ମଧ୍ୟ ଅଧିକ ରହିଥିଲା। ଏହାପରେ ବାରମ୍ବାର ଉଲ୍କାପିଣ୍ଡର ବର୍ଷଣ ଯୋଗୁଁ ଏହା ଅଶାନ୍ତ ମଧ୍ୟ ରହୁଥିଲା। ଏହାପରେ ପୃଥିବୀ ସହିତ ଆଉ ଏକ ବିସ୍ଫୋରଣ ଘଟିଲା। ଆଜକୁ ପ୍ରାୟ 400 କୋଟି ବର୍ଷ ପୂର୍ବେ ପୃଥିବୀ ଆକାରଠାରୁ ପ୍ରାୟ ଅଧା ଆକାରର ଗୋଟିଏ ବିରାଟ ଗୋଲାକାର ପିଣ୍ଡ ପୃଥିବୀ ସହିତ ଆସି ଧକ୍କା ଲାଗିଲା। ଏହାଦ୍ୱାରା ପୃଥିବୀର ଉପରି ଭାଗରେ ହାଲୁକା ପଦାର୍ଥର ସ୍ତରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇ ପୃଥିବୀଠାରୁ ଅଲଗା ହୋଇ ଏହାର ଚାରିପଟେ ଘୂରିବାକୁ ଲାଗିଲେ। ଏହି ବିସ୍ଫୋରଣ ଯୋଗୁଁ ଯେଉଁ ନୂତନ ପଦାର୍ଥର ସୃଷ୍ଟି ହେଲା, ତାହା ହେଉଛି ଚନ୍ଦ୍ର। ଚନ୍ଦ୍ର ପାଇଁ ଆଜି ଆମ ପୃଥିବୀର ଋତୁ ପରିବର୍ତ୍ତନ ତଥା ବାତାବରଣର ସ୍ଥିରତା ରହିଛି। ଏହାପରେ ପୃଥିବୀ ଧୀରେ ଧୀରେ ଶାନ୍ତ ହେବାକୁ ଲାଗିଲା ଏବଂ ଏହାର ଉପରି ଭାଗ ଥଣ୍ଡା ଏବଂ କଠିନ ହେବାକୁ ଲାଗିଲା। ପୃଥିବୀ ସୃଷ୍ଟି ହେବା ପରେ ମଧ୍ୟ ପ୍ରାୟ 50 କୋଟି ବର୍ଷ ଧରି ଏହା ଉପରେ ଉଲ୍କା ଏବଂ କ୍ଷୁଦ୍ର ଗ୍ରହର ବର୍ଷଣ ଜାରି ରହିଲା। ଏହି ସମୟକୁ ଲେଟ୍ ହେଭି ବମ୍ବାର୍ଡମେଣ୍ଟ କୁହାଗଲା। ଏହା ବହୁ ବର୍ଷ ଧରି ଚାଲୁ ରହିଥିଲା। ବୈଜ୍ଞାନିକମାନଙ୍କ ମତରେ ସେହି କ୍ଷୁଦ୍ର ଗ୍ରହରେ ଜଳର ମାତ୍ରା ରହିଥିଲା। ଯୁଗ ଯୁଗ ଧରି ଏପରି ବିସ୍ଫୋରଣ ଯୋଗୁଁ ପୃଥିବୀରେ ବହୁ ମାତ୍ରାରେ ଜଳ ଜମା ହୋଇଗଲା। ଏହାକୁ ଆମେ ସାଗର ଓ ମହାସାଗର ରୂପେ ଆଜି ଦେଖୁଛେ। କିନ୍ତୁ ପୃଥିବୀର ଆଭ୍ୟନ୍ତରୀଣ ଗରମ ରହିଥିବାରୁ ଭୂମିକମ୍ପ ଓ ଲାଭା ଉଦ୍ଗୀରଣ ଲାଗି ରହିଥିଲା। ଯେହେତୁ ପୃଥିବୀର ଅଧିକାଂଶ ଭାଗ ଜଳମଗ୍ନ ରହିଥିଲା, ତେଣୁ ଜୀବନର ସୃଷ୍ଟି ସେହି ସାଗରରୁ ହିଁ ହୋଇଥିବାରୁ ଅନୁମାନ କରାଯାଏ। ପ୍ରାୟ 350 କୋଟି ବର୍ଷ, ଅର୍ଥାତ୍ ଲେଟ୍ ହେଭି ବମ୍ବାର୍ଡମେଣ୍ଟର ଠିକ୍ ପରବର୍ତ୍ତୀ ସମୟରେ ଏକକୋଷୀ ଜୀବର ରଚନା ହେଲା। ସେମାନେ ସୂର୍ଯ୍ୟକିରଣରୁ ଉର୍ଜା ଗ୍ରହଣ କରି ବାୟୁମଣ୍ଡଳରେ ଅମ୍ଳଜାନ ପ୍ରଦାନ କଲେ। ଏହି ପ୍ରକ୍ରିୟା କୋଟି କୋଟି ବର୍ଷ ଧରି ଚାଲିଲା ଏବଂ ବାୟୁମଣ୍ଡଳରେ ମାତ୍ରାଧିକ ଅମ୍ଳଜାନ ଭରିଗଲା, ଯାହାଫଳରେ ପରବର୍ତ୍ତୀ ସମୟରେ ତାହା ଜୀବନ ଧାରଣ ସହାୟକ ହେଲା। ଏହାପରେ ଧୀରେ ଧୀରେ ପୃଥିବୀ ପୃଷ୍ଠରେ ବହୁ ଜୀବଜନ୍ତୁ ତଥା ମାନବ ବିକଶିତ ହେଲେ ଏବଂ ପୃଥିବୀ ଗଠନର ପ୍ରକ୍ରିୟା ଶେଷ ହେଲା। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ବକ୍ସରେ କମେଣ୍ଟ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡାର୍କନେସ୍ ୱାର୍ଲଡ଼କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।